ଅନେକ ଲୋକେ ଫୁଲକୋବି ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଏଥିରେ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଫୁଲକୋବିରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ତେବେ ସମସ୍ତଙ୍କ ପାଇଁ ଫୁଲକୋବି ଉପକାରୀ ହୋଇନଥାଏ। କିଛି ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ବ୍ୟକ୍ତି ଫୁଲକୋବି ଖାଇବା ଅନୁଚିତ। ବିଶେଷ କରି ଏହି 5ଟି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଫୁଲକୋବି ଆଦୌ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଥାଇରଏଡ୍ ସମସ୍ୟା ରହିଛି, ତେବେ ଫୁଲକୋବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଥାଇରଏଡ୍ ସମସ୍ୟା ବଢ଼ିଯାଇପାରେ। ଫୁଲକୋବି ଖାଇବା ଦ୍ୱାରା ଥାଇରଏଡ୍ ଗ୍ରନ୍ଥିରେ ଆୟୋଡିନ୍ ବ୍ୟବହାର କରିବାର କ୍ଷମତା କମିଯାଇଥାଏ। ଫୁଲକୋବି ବିଶେଷତଃ T3 ଏବଂ T4 hormone ସ୍ତରକୁ ପ୍ରଭାବିତ କରିଥାଏ। ତେଣୁ ଥାଇରଏଡ୍ ରୋଗୀ ଫୁଲକୋବି ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଷ୍ଟୋନ୍ ସମସ୍ୟା ରହିଛି, ତେବେ ଫୁଲକୋବି ଖାଆନ୍ତୁ ନାହିଁ। ବିଶେଷ କରି ଗଲ୍ ବ୍ଲାଡର ଏବଂ କିଡ୍ନି ଷ୍ଟୋନ୍ ଥିଲେ ଫୁଲକୋବି ଖାଇବା ଅନୁଚିତ। କାରଣ ଡାକ୍ତରଙ୍କ କହିବା ଅନୁଯାୟୀ ଫୁଲକୋବିରେ ଅଧିକ କ୍ୟାଲସିୟମ୍ ରହିଥାଏ, ଯାହାକି ଆମ ଶରୀରରେ ଷ୍ଟୋନ୍ ସମସ୍ୟାକୁ ଆହୁରି ବଢ଼ାଇ ଦେବାର ଆଶଙ୍କା ରହିଥାଏ। ଯଦି ଶରୀରରେ ରକ୍ତ ଜମାଟ ବାନ୍ଧିବା ପରି ସମସ୍ୟା ଦେଖାଦେଉଛି, ତେବେ ଫୁଲକୋବି ଆଦୌ ଖାଆନ୍ତୁ ନାହିଁ। ଫୁଲକୋବିରେ ପୋଟାସିୟମ୍ ଅଧିକ ରହିଥାଏ, ଯାହାକି ସମସ୍ୟାକୁ ଆହୁରି ବଢ଼ାଇ ଦେଇପାରେ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ଅମ୍ଳତା ସମସ୍ୟା ରହିଛି, ସେମାନେ ଅଳ୍ପ ପରିମାଣରେ ଫୁଲକୋବି ଖାଇବା ଉଚିତ। ଏଥିରେ କାର୍ବୋହାଇଡ୍ରେଟ୍ ଥିବାରୁ ହଜମ ସମସ୍ୟାକୁ ବଢ଼ାଇ ଦେଇଥାଏ। ଗର୍ଭାବସ୍ଥାରେ ମଧ୍ୟ ଫୁଲକୋବି ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ। ଏହା ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଗ୍ୟାସ୍ ଏବଂ ଅମ୍ଳ ସମସ୍ୟା ଦେଖାଦେଇଥାଏ।